ତାଙ୍କ ଶିଷ୍ୟ, ଏମିତି ମହନ୍ତ ପରମ୍ପରା କ୍ରମେ ମୋତେ ନେଇ 7 ପିଢ଼ିକି ପଡ଼ିଲାଣି। ମହାପୁରୁଷଙ୍କର ଗୁରୁ ମଧୁଦାସଙ୍କର ଗୁରୁ ଥିଲେ ମହାପୁରୁଷ ଅର୍ଖିଦାସ ଗୋସ୍ୱାମୀ, ଓଳାଶୁଣୀ ଗୁମ୍ଫା। ତେଣୁ ସେଇ ପରମ୍ପରାରେ ହେଉଛି ଅବଧୂତ ପୀଠ, ବ୍ରହ୍ମ ଅବଧୂତ ପୀଠ। ସେଇ ପରମ୍ପରାରେ ଆଜି ମଠ ଚାଲି ଆସିଅଛି। କହିବେ ୟା ବିଷୟରେ, ଯେଉଁ ଲୋକମାନେ ଏଠି ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେଉଁ କେଉଁ ପରମ୍ପରା ଏଠି ରହୁଛି, ଏଠି ପ୍ରଥମ ପୂଜା କ'ଣ ରହୁଛି? ଇଏ ଏକ ସିଦ୍ଧପୀଠ। ଏଠି ମହାପୁରୁଷ ମଧୁଦାସ ଗୋସ୍ୱାମୀ ଆସିବା ପୂର୍ବରୁ ମାଳିକାରେ ଅଛି, ଶାସ୍ତ୍ରରେ ଅଛି, ଏଠି 500 ବର୍ଷରୁ କି ହଜାର ହଜାର ବର୍ଷ ପୂର୍ବରୁ ଆପଣଙ୍କର ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ଏଠି ପୂର୍ବରୁ ଥିଲା। ଏଇଟା ହେଉଛି ଗୁପ୍ତ ବୃନ୍ଦାବନ ବୋଲି ସବୁ ମହାପୁରୁଷମାନଙ୍କ ମାଳିକାରେ ଉଲ୍ଲେଖ ରହିଛି। ମହାପୁରୁଷ ପଞ୍ଚସଖା ଅଚ୍ୟୁତାନନ୍ଦ, ବଳରାମ ଦାସ, ଶିଶୁଆନନ୍ଦଙ୍କ ମାଳିକାରେ ସବୁ ରହିଛି। ଏ 13 କଦମ୍ବ ଏଠି ମଧୁସାଗର ନନ୍ଦାବ୍ରତ ନଦୀ କୂଳରେ 13 କେଳିକଦମ ବୃକ୍ଷ ଥିବ। ନାରଦ, ବ୍ୟାସ, ପରାଶର ମୁନିଙ୍କର, ଶୁକମୁନିଙ୍କର ଆଶ୍ରମ ଏଠି ପୂର୍ବରୁ ଥିଲା। ଏଠି ମହାପୁରୁଷ ମଧୁଦାସ ସେ ଆସି ଏଠି ଆଶ୍ରମ କରିବେ। ତେଣୁ ସବୁବେଳେ ପାଇଁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିବେ 13ଟା କେଳିକଦମ ବୃକ୍ଷ ଏଠି ଉପସ୍ଥିତ। ବାତ୍ୟାରେ ଭାଙ୍ଗିଲେ ଯାହା କଲେ ମଧ୍ୟ ଛାଁକୁ ଛାଁ ସେଇ 13 ହିଁ ରହିବ, ଯେତେ ଚାରା ପଡ଼ିଲେ ହେବନି। ତେଣୁ ତାର 13 କଦମ୍ବର ମହତ୍ତ୍ୱ ରହିଛି ଏବଂ ମହାପୁରୁଷ ସିଦ୍ଧପୁରୁଷ ମଧୁଦାସ ଗୋସ୍ୱାମୀ ଏଠି ଅବସ୍ଥିତ। ଯିଏ ଯାହା ମାନସିକ କଲେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଆଉ ଏବଂ ଏକ ଅବ୍ୟର୍ଥ ପେଟ ରୋଗ ପାଇଁ ଅବ୍ୟର୍ଥ ଔଷଧ କାଞ୍ଜିପାଣି ମହାପୁରୁଷଙ୍କର ରହିଛି। ମହାପୁରୁଷ ଖାଇଲା ବେଳେ ପଖାଳ ଛାଡ଼ିଥିଲେ ତୋରାଣୀ, ସେଇ ତୋରାଣୀ ଆଜି ପର୍ଯ୍ୟନ୍ତ ତା ଦେହରେ ମିଶା ଯାଉଛି ଆମର। ତେଣୁ ପେଟର ଯେକୌଣସି ରୋଗ ପାଇଁ ସେ ଏକ ଅବ୍ୟର୍ଥ ଔଷଧ। ତାପରେ ଏଠି ଅଛନ୍ତି ଆମର ଦେଖନ୍ତୁ ପଶ୍ଚିମମୁଖା ମହାବୀର, ମାନେ ଓଡ଼ିଶାରେ କ'ଣ ଭାରତରେ ଦେଖିବା ବିରଳ ପଶ୍ଚିମମୁଖା ହନୁମାନ। ମୁଁ ଭାରତ ବର୍ଷ ବୁଲୁଛି, କେଉଁଠି ଦେଖୁନି, କେଉଁଠି ବି ଶୁଣୁନି। ଏଠି ଦେଖନ୍ତୁ ଆମର ପଶ୍ଚିମମୁଖା ମହାବୀର ଅଛନ୍ତି। କବାଟଟି ଖୋଲିଦିଏ। ଏବଂ ଏଠି ସ୍ୱତନ୍ତ୍ର ପୂଜା ରହିଛି ମହାବୀରଙ୍କର। ମଙ୍ଗଳବାର, ଶନିବାର ବହୁତ ଏଠି ଭିଡ଼ ଲାଗେ ମହାବୀରଙ୍କ ପାଖରେ ପୂଜା ପାଇଁ। ଆଉ ମହାପୁରୁଷଙ୍କ ପାଖରେ ପ୍ରତିଦିନ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଏଠି କାଞ୍ଜି ପାଣି ପାନ କରନ୍ତି। ଇଏ ଏକ ଅଭ୍ୟାଗତ ଆଶ୍ରମ। ଯେତେ ଭକ୍ତ ଆସନ୍ତି ପ୍ରତିଦିନ ସମସ୍ତେ ଏଠି ମାଗଣା ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ରହିବା ପାଇଁ ଭକ୍ତ ନିବାସର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଏଠି ଦେଖନ୍ତୁ ପଶ୍ଚିମମୁଖ ମହାବୀର ଏଠି ପ୍ରସିଦ୍ଧ ଏବଂ ବାଟେଶ୍ୱର ମହାଦେବ ଅଛନ୍ତି ଆମର ପଛପଟେ। ଆଉ